सावन आया ऐसे के दिल भर गया। चिरिचू नहीं आगे का पता बाकी तुम इतने ऑप्शन नहीं है तो जहाँ पटे से कहो चिंचू जाको चिरिचू चिरिचू का पता कोई ना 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 मानुनु कौन पाइबे से दुजन को कौन पाइ मालुबे एबे बड़ बाबू आसुथिबे तो कथा बुझी आसंतु तुम बड़ बाबू मु भी देखिबे कौन बुझिबे अरे खुलो ताको सर जेते जहा कोले भी ए मानुन सर एटा बेघाट हो ठीक अछि ताको खुलो कह कौन पाई तू से दुजन कर हत्या करलु शुणवे सर ठीक अच्छे शुणु से दिन राखी पूर्णिमा थाए भाई भाई तू जल्दी उठिलु आज बा राखी पूर्णिमा हाँ तू जल्दी राखी बांधु मत पुणी काम को जाऊ पड़ो जा सकाळ पुरो राखी राखी जल्दी बांधे मु पुणी काम को जीवी ना हां द रुह म राखी पावनाटा आपण को राखी पावनाटा ड्यूटी आसला बेले नहीं के आसीबी टाटा चूड़ी नव चूड़ी नाली चूड़ी हलदिया चूड़ी चूड़ी नव चूड़ी चूड़ी रखियो ना मैं चूड़ी रखबानी ओ छुआ सुसो लागछि पानी में दो छाड़ दिया मुझे छाड़ दिया भाई
ମାମା ମାମା এমা হে হে চল চল মামা হে মামা বঞ্চিবি তো পাই মরিবি তো পাই হেবি তোতে সারা জীবন କିନ୍ତୁ ସେଥିପାଇଁ ତ ଆଇନ କାନୁନ କୋର୍ଟ କଚେରୀ ସବୁ କିଛି ଅଛି ନା କ'ଣ ପାଇଁ ଆଇନକୁ ନିଜ ହାତକୁ ନେଲୁ? କୋଉ ଆଇନ କଥା କହୁଛନ୍ତି ସାର୍? ସେସବୁ ଆଇନ ଆମମାନଙ୍କ ଭଳି ଗରିବ ଲୋକମାନଙ୍କ ପାଇଁ ନୁହେଁ ସାର୍। ଆଉ ସେଥିପାଇଁ ଆମ ଭାଗ୍ୟ ଆମେ ନିଜେ ନେବୁ। କିନ୍ତୁ ତୁ ଯାହା କରିଛୁ ସେଟା ଆଇନ ଦୃଷ୍ଟିରୁ ଭୁଲ। ମୁଁ ଜାଣେ ମୁଁ ଭୁଲ କରିଛି, ଆଉ ଏଥିପାଇଁ ଯଦି ମୋତେ ଫାଶୀ ବି ହେଇଯାଏ ତାହେଲେ ମୋ ମନରେ ଦୁଃଖ ରହିବନି ସାର୍। କାହିଁକିନା ମୁଁ ବହୁ ଭଉଣୀକୁ କଥା ଦେଇଥିଲି କି ତୋ ରାକ୍ଷୀ ପାଉଣା ମୁଁ ନିଶ୍ଚୟ ଫେରେଇ ଦେବି। ଆଉ ଆଜି ଯୋଉମାନେ ତାକୁ ଏତେ କଷ୍ଟ ଦେଇକି ମାରିଛନ୍ତି 10 ବର୍ଷର ଛୋଟିଆ ଛୁଆଟା ଥିଲେ ସାର୍। ଦୁନିଆ ବିଷୟରେ ଭଲସେ ଜାଣି ବି ନଥିଲା, ତାକୁ ମୋ ଘର ଭିତରେ ପଶିକି ମାରିକି ଚାଲିଗଲେ। ତମ ଆଇ ମୋ କଥା ଶୁଣି ନଥିଲା ସାର୍। ତମ ପୋଲିସ ମାନେ ମତେ ପିଟି ପିଟି ବାହାରକୁ ବାହାର କରିଦେଇଥିଲେ। ମୁଁ ଗଲା ବେଳକୁ ମୁଁ କହିଲେ କୋଉ କେସ୍ ମୁଁ ଜାଣିନି। ମୁଁ ଭାବିଲି ପୋଲିସ ଏଠି କିଛି କରିପାରିବନି, ମୋ ଭଉଣୀର ନ୍ୟାୟ ମୁଁ ନିଜେ କରିବି। ଆଉ ସେଇଥିପାଇଁ ସେ ଦି ଜଣକୁ ମୁଁ ମାରିଦେଲି ସାର୍, ମାରିଦେଲି ଦି ଜଣକୁ ସାର୍। ସେମାନଙ୍କୁ ମୁଁ ଠିକ୍ ସେମିତି ମାରିଛି। ଏବେ ଆପଣ କୁହନ୍ତୁ, ମୋ ଭଉଣୀ ରାକ୍ଷୀ ପାଉଣା ମୁଁ ଫେରେଇ ଦେଇଛି ନା? କିନ୍ତୁ ତ ଏ ଭୁଲ ପାଇଁ ତତେ କେତେ ବର୍ଷ ଜେଲ ହବ ତୁ ଜାଣିଛୁ? କେତେ ବର୍ଷ ଜେଲ୍ ହେବ? 5 ବର୍ଷ, 7 ବର୍ଷ, 15 ବର୍ଷ, ତାପରେ ବି ମୁଁ ବାହାରିବି। ଆଉ ଯେତେବେଳେ ବାହାରିବି, ଯୋଉମାନେ ଏମିତି ଦୁଷ୍କର୍ମ କରିକି ବାହାରେ ନିର୍ଭୟରେ ବୁଲୁଥାନ୍ତି, କୌଣସି ପ୍ରମାଣ ନ ପାଇକି ମୁକୁଳି ଯାଇଥାନ୍ତି, ସେଇମାନଙ୍କୁ ମୁଁ ମାରିବି। ନା ତୁମର ସେତେବେଳେ ଆଇନ, ନା ରହିବ ତୁମର ସେ କାନୁନ। ଆମ ଭଳି ଯୁବକମାନେ ଏମିତି ରାସ୍ତା ପଳେଇ ଆସିବେ। ଆଉ ଗୋଟେ ରହିଲା, ଯେତେବେଳେ ଜଣେ ରେପ୍ କରିକି ଫେରାର ହେଇଯାଉଛି ତା କେସ୍ଟାକୁ ଚାପି ଦିଆଯାଉଛି, ଘୁଞ୍ଚେଇ ଦିଆଯାଉଛି। କାହିଁକି? ଥରେ ଚିନ୍ତା କର, ସେଇ ଘର ଗୋଟେ ନ୍ୟାୟ ପାଇବା ପାଇଁ ଗୋଟେ ବାପା, ଗୋଟେ ମା କେତେ ଡହଳ ବିକଳ ହଉଛି, କିନ୍ତୁ ଗୋଟେ ଅପରାଧୀ ନିର୍ଭୟରେ ବୁଲି ପାରୁଛି। ଏମିତି ଭୁଲ କରିବା ଆଗରୁ 100 ଥର ଚିନ୍ତା କରିବ। ସେ କା ସ୍ତ୍ରୀ ହେଇଥିବ, କା ଝିଅ ହେଇଥିବ, ଏମିତିକି କା ମା ବି ହେଇଥିବ। ସାର୍ ଏବେ ଆପଣ କୁହନ୍ତୁ, ମୁଁ କ'ଣ ଯାହା କରିଛି କିଛି ଭୁଲ କରିଛି? ଏବେ ଯଦି ମୋତେ ଫାଶୀ ହେଇଯିବ ତାହେଲେ ମୋତେ ଦୁଃଖ ଲାଗିବନି?